ଜଗନ୍ନାଥ ଆଜ୍ଞା। ଓଡ଼ିଶାର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଆଜ୍ଞା ମୋର ପୁରା ଗୁଡେଇ ଗାଡେଇକି ନମସ୍କାର। ଆଜ୍ଞା, ମୋର ପରିଚୟ, ଆଜ୍ଞା, ମୋ ପରିଚୟ ହେଲା ମୋ ସ୍ତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ପାତ୍ର ଆଉ ମୁଁ ତାର ଏକମାତ୍ର ଆଜ୍ଞାଧୀନ ଘରୋଇ ସ୍ୱାମୀ ଶ୍ରୀନିବାସ ପାତ୍ର। ଆପଣ ଭାବୁଥିବେ, ଏଇଟା ବଦ୍ଧ ପାଗଳଟା କିଏ କି ନିଜ ନାଁଟା ଆଗେ ନ କହି ତା ସ୍ତ୍ରୀ ନାଁଟା ଆଗେ କହୁଛି। ଆଜ୍ଞା, ଘଟଣା ସିଏ ନୁହେଁ। ଘଟଣାଟା ହେଲା କ'ଣ ନା, ଦେଶର କରୋନା ଯୋଗୁଁ ଲକଡାଉନ୍ ଲାଗିଲା ଏବଂ କିଛି ଗୋଷ୍ଠୀର ଲୋକମାନେ ତାକୁ ନିର୍ଘାତ ଏନ୍ଜୟ କଲେ, ମାନେ ରାଣ୍ଡମ୍ ଏନ୍ଜୟ କଲେ। ମାନେ ଯେମିତି ପୁଲିସ ବାଲା ଆଜ୍ଞା ଗୁଡେଇ ଗାଡେଇକି ଏନ୍ଜୟ କଲେ, ମଦବାଲା ସଟର ପକେଇକି ଏନ୍ଜୟ କଲେ, ଗୁଟକା ବାଲା 5 10 5କୁ 10 କରିକି ଏନ୍ଜୟ କଲେ, ଆଉ ମାଷ୍ଟ୍ରିଆ ଦଳ ଏପର୍ଯ୍ୟନ୍ତ ବି ଏନ୍ଜୟ କରୁଛନ୍ତି, ମାନେ ଏନ୍ଜୟ କରି ରାଗ ଛୁଦେଇ ସାରିଲେଣି। କିନ୍ତୁ ଏ ଲକଡାଉନଟା କିଳା ସାଧିକି ମୋ ପଛରେ ଆଜ୍ଞା ଏତେ ଜୋର ପଶିଲା, ମୋର ଆଜ୍ଞା ଘା ଶୁଖି। ଆଜ୍ଞା, ବୃତ୍ତିରେ ମୁଁ କଳାକାର। ମୋର ପରିବାର କହିଲେ ଗୋଟିଏ ଝିଅ, ଦୁଇଟି ପୁଅ ଏବଂ କାମ ଚଳିବା ପାଇଁ ଗୋଟିଏ ସ୍ତ୍ରୀ। ଆଉ ଯଦି ଆଜ୍ଞା ମୋର ସମ୍ପତ୍ତି ବାଡ଼ି ବୋଲି କୁହାଯାଏ, ତାନା ଗାଈ ଗୋଟେ, ଛେଳି ତିନୋଟି, ବାଜାଜ ପ୍ଲାଟିନା ଗାଡ଼ି ଗୋଟେ, କୁକୁଡ଼ା ଘର ଶୂନ, ରୋଗ ହେଇଥିଲା ମରିଗଲା ସବୁ। Finish। ଆଉ ଆଜ୍ଞା, ମୋର ପରିବାରର ଚରିତ୍ର ଟିକେ ବିଚିତ୍ର। ମାନେ ମୋ ବଡ଼ ଝିଅ ଖସିରି, ମାନେ ସବୁବେଳେ ମେକଅପ୍ ଆଉ ମୋବାଇଲରେ ବ୍ୟସ୍ତ। ଆଉ ମୋ ବଡ଼ ପୁଅ ରାଜା, ନାଁଟା ସିନା ରାଜା, ପ୍ରକୃତରେ ସିଏ ରାଜା ନୁହେଁ, ରାଜା ବାବୁ। ମାନେ ସବୁବେଳେ ଅନଲାଇନ୍ କ୍ଲାସ୍ ବାହାନାରେ ମାନେ ଫ୍ରି ଫାୟାରର ପାଗଳ। ଆଉ ସାନ ପୁଅଟା ଇଏ ବାବାଲୁ, ପୁରା ବିଛୁଆତି, ମାନେ ସବୁବେଳେ ନଟିଆ କାର୍ଟୁନ ନହେଲେ କୁରକୁରି। ଆଉ ଯିଏ ରହିଲେ ମୋର ସ୍ତ୍ରୀ, ମାନେ ମୋର ମାନ, ମୋର ଅଭିମାନ, ମୋର ସ୍ୱାଭିମାନ, ମୋର ପରିଚୟ, ମାନେ ମୋ ଆଧାର କାର୍ଡ଼, ଆଉ ମାନେ ଶ୍ରୀମତୀ ପ୍ରିୟମ୍ବଦା ପାତ୍ର। ସେ ଗୋଟେ ଏସ୍ ଏଚ୍ ଜି ଗ୍ରୁପ୍ର ପ୍ରେସିଡେଣ୍ଟ। କିଏ ଏସ୍ ଏଚ୍ ଜି ଗ୍ରୁପ୍ର ତ ପ୍ରେସିଡେଣ୍ଟ ନୁହେଁ, ସତେ ଯେମିତି ଶଳା ଇଣ୍ଡିଆର ପ୍ରେସିଡେଣ୍ଟ। ଭାରି କଡ଼ା, ଫୁଲ୍ ପାୱାର, ମାନେ ମୁଁ ପୁରା ଅମରେଶ ପୁରୀ କକା କାପୁରର ରିମିକ୍ସ ଆଇଟମ୍। ଆଉ ମାନେ ଯେମିତି ସତରେ ହିଡ଼ିମାର ମାଉସୀ ଝିଅ ଭଉଣୀ କି ଆଉ ହେଁ? କିନ୍ତୁ ତଥାପି ତ ମୋ ମନରେ ଗର୍ବ ନାହିଁ ନା, ମୋ ମନରେ ଗର୍ବ ନାହିଁ। ଆରେ ମର୍ଦ ପିଲା, ଆରେ ସ୍ତ୍ରୀର ମାଡ଼ ଗାଳି ସବୁ ପ୍ରକାର ଅତ୍ୟାଚାରକୁ ସହିବାର ଦକ୍ଷତା ମୋତେ ଭଗବାନ ଦେଇଛନ୍ତି ନା। ଆଉ ତା ଛଡ଼ା ଉପାୟ ବା କ'ଣ? ଶଳା ବର୍ଷେ ପାଖାପାଖି ହେଇଗଲା ପୁରା ଯାତ୍ରା ପାର୍ଟି ବନ୍ଦ। ହାତ ଖର୍ଚ୍ଚ ବୋଲି ଟଙ୍କାଟେ ମିଳୁନି। ଦାଢ଼ି ଟିକେ ଛଡ଼ାବୁ, ମାଇକିନାକୁ ହାତ ପତା। କିଲୋ ଗଞ୍ଜେଇ ଟିକେ ଟାଣିବୁ, ମାଇକିନାକୁ ହାତ ପତା। ମାନେ 380 ଟଙ୍କା ହେଲାଣି ଗଞ୍ଜେଇ ବାଲା କତିର, ସିଏ ବି ମନା କରୁଛୁ ଦବନି। ତା ମାନେ ଦୁଃଖ ତ ମୋ ଭାଗ୍ୟରେ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ। କହିବି କାହାକୁ? ମାନେ ଯୁଗ ଥିଲା ଭାଇ, ଯେତେବେଳେ ସ୍ତ୍ରୀ ଲୋକମାନେ ପୁରୁଷର ପରିଚୟ ନେଇକି ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ସେ ଯୁଗ ପୁରା ଓଲଟା। ତାମାନେ ପୁରୁଷକୁ ସ୍ତ୍ରୀର ପରିଚୟ ନେଇକି ବଞ୍ଚିବାକୁ ପଡ଼ିବ, ମାନେ କହିବାକୁ ପଡ଼ିବ ମୁଁ ଅମୁକେଇର ସ୍ୱାମୀ। ଆଜ୍ଞା, କଥାଟା ବୁଲେ ମୁକେଇ କହି କିଛି ଲାଭ ନାହିଁ। ଆଉ କଥାଟା ସତ ଟପିକ୍ ଉପରକୁ ପଳେଇ ଆସିଲା। ସେଦିନ ମୁଁ ଘରେ ଭାରି ମନୋଯୋଗ ଦେଇ ରୋଷେଇବାସ କରୁଥିଲି। ସ୍ତ୍ରୀ ମୋର ପୁରା ଗରମୁଣି ଗାଈ ଭଳିଆ ମତେ ଚିତ୍କାର କରି ଡାକିଲା, କହିଲା, "ହେ ବବୁଲ ବାପା।" ମୁଁ କହିଲି, "ଆଜ୍ଞା।" କହିଲେ, "ଟିକେ ଶୁଣିଲ।" ମୁଁ କହିଲି, "ଯଥା ଆଜ୍ଞା।" ପୁରୁଷ ପିଲା, ପୁରୁଷ ପଣିଆ ମୋର ରହିବା ଦରକାର, ସେଥିପାଇଁ ମୁଁ କହିଲି, "ଯଥା ଆଜ୍ଞା।" ଯେତେବେଳେ ଆଜ୍ଞା ପାଖକୁ ପହଞ୍ଚି ଯାଇଛି, ପେପର ଖଣ୍ଡିକ ସ୍ତ୍ରୀ ମୋର ଦେଖେଇ ଦେଇ କହୁଛି, "ଆଜ୍ଞା, ଇଏ ଏଥିରେ କ'ଣ ଲେଖା ହେଇଛି? ନାରୀ ସଶକ୍ତିକରଣ ମାନେ କ'ଣ?" ମୁଁ କହିଲି, "ସିମ୍ପଲ କଥା, ନାରୀ ସଶକ୍ତିକରଣ ମାନେ ପୁରୁଷକୁ ଅଶକ୍ତିକରଣ, ମାନେ ପୁରୁଷକୁ ଦୁର୍ବଳକରଣ।" କହିଲା, "ମାନେ?" ମୁଁ କହିଲି, "ମାନେ ତମେ ହଉଛୁ ସବଳ, ଆମେ ହେଲୁ ଦୁର୍ବଳ।" ଆଉ କହିଲା, "ଓହୋ, ସେଇ ଯୋଉ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।" ମୁଁ କହିଲି, "ନା ଲୋ, ନା ନା, ଘଟଣା ସିଆ ନୁହେଁ, ତୁ ସବଳ, ମୁଁ ଦୁର୍ବଳ।" କହିଲା, "ସତ ନା କ'ଣ?" କହିଲା, "ଏଇଟା କରିଛି କିଏ?" ମୁଁ କହିଲି, "ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ହେଉଛି ନରେନ୍ଦ୍ର ମୋଦି।" କହିଲା, "ସେମାନେ କିଏ?" ମୁଁ କହିଲି, "ଜଣେ ହେଲା ଭାରତର ପ୍ରଧାନମନ୍ତ୍ରୀ, ଯିଏ ଜଷ୍ଟ ଭାଇକି ଫଟେଇକି ଛାଡ଼ିଦେଲେ, ଆଉ ଜଣେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଆମର ମୂଳରୁ ଅବଢ଼ା, ସିଏ କରୁଛନ୍ତି ନାରୀ ସଶକ୍ତିକରଣ।" ତାପରେ ଏଇ କଥାଟି ଶୁଣିଲା ପରେ ସ୍ତ୍ରୀ ମୋର ଭାରି ଖୁସି। ଆଉ କହିଲା, "ଭାରି ଭଲ ନୀତି ନିୟମଟା ସରକାର ବନେଇଛନ୍ତି, ଆଉ ମୁଁ ଭୋଟ ଦେବି।" ମୁଁ କହିଲି, "ମନ ଖୁସି ତ?" "ନା, ହଁ, ମନ ଖୁସି।" ମୁଁ କହିଲି, "ସେତିକି ନୁହେଁ, ଆହୁରି ଗୋଟେ ସୁପ୍ରିମକୋର୍ଟ ଡିକ୍ଲେୟାର କରୁଛନ୍ତି।" "ନା, କ'ଣ?" ମୁଁ କହିଲି, "ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି, ତମେ ମୋତେ ଛାଡ଼ିକି ଯଦି ଆଉ 8 10 କାହା ସହିତ ବି ସମ୍ପର୍କ ରଖ, ମୁଁ ତମର କିଛି କରିପାରିବିନି, କିଛି କରିପାରିବିନି।" କହିଲା, "ହଁ, ବଢ଼ିଆ ନିୟମ, ବଢ଼ିଆ ନିୟମ।" ଭାରି ମନ ଖୁସି ସେଦିନ ମୋର ସ୍ତ୍ରୀ। ଆଜ୍ଞା, ଘଟଣାଟା ସିଆ ନୁହେଁ, ଘଟଣାଟା ହେଲା ଏଇଆ। ବର୍ତ୍ତମାନ ପରିସ୍ଥିତି ଆଜ୍ଞା ସିଆ। ବର୍ତ୍ତମାନ ନାରୀ ସଶକ୍ତିକରଣ ଜରିଆରେ ସ୍ତ୍ରୀମାନଙ୍କୁ ସବୁ ପୁରା ସବଳୀକରଣ କରିକି ପୁରୁଷମାନଙ୍କୁ ପୁରା କୁଚା, ନା କୁଚା କହିବିନି, ଦୁର୍ବଳୀକରଣ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଆମର ଆଜ୍ଞା ଅବସ୍ଥା ସିଆ। ଯାହା ବି ହଉ, ନାରୀ ତୁ ଶକ୍ତି, ନାରୀ ତୁ ମା, ନାରୀ ତୁ ଅର୍ଦ୍ଧାଙ୍ଗିନୀ। କେତେବେଳେ ଖଟା, କେତେବେଳେ ପିତା, ତ କଥାରେ ବି ଥାଏ ଚିନି। ତେଣୁ ନାରୀ ଶକ୍ତି, ନାରୀ ଶକ୍ତି, ଜୁହାର ବାବା ଜୁହାର। ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ନା, ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା ଭାରତରେ ବିଭିନ୍ନ ନାରୀକୁ ଆମେ ସବୁ ପେପର ଟିଭିରେ ବି ଦେଖୁଛେ, ବିଭିନ୍ନ ପ୍ରକାର ସବୁ ଗଣ ଦୁଷ୍କର୍ମ ହେଉଛି, ବିଭିନ୍ନ ପ୍ରକାର ଇଏ ହେଉଛି। କିନ୍ତୁ ଏସବୁ ଠିକ୍ ନୁହେଁ, କାହିଁକିନା ନାରୀ ପ୍ରକୃତରେ ନାରୀ ହେଉଛି କେତେବେଳେ ନାରୀର ବିଭିନ୍ନ ରୂପ, ମାନେ ନାରୀକୁ ସମ୍ମାନ ଦେବା ଆମର ପରମ କର୍ତ୍ତବ୍ୟ। ପୁରୁଷମାନେ ହିଁ ତ ନାରୀକୁ ସମ୍ମାନ ଦେଲେ ସେମାନେ ଉପରକୁ ଉଠିବେ, ଆମ ମା ଭଉଣୀର ସମ୍ମାନ ବଢ଼ିବ। ଆଉ ତାପରେ ମୁଁ ଗୋଟେ କଥା କହିଦେଉଛି ବାୟୁ ପ୍ରଡକ୍ସନ୍ ଜରିଆରେ, ଯିଏ ନାରୀମାନଙ୍କୁ ଅସମାନ କରିବ, ମାରିକି ତା ମୁହଁ ପଡ଼ିବ। କ୍ଲିଅର କଥା କହୁଛି, ମାରିକି ଭାଙ୍ଗିଦେମି ତ। ଆଉ ସତ କଥା ହେଲା, ରଖୁଛି, ଖବର ଦେବ।